ସାଙ୍ଗମାନେ ଦେଖନ୍ତି ଏଠି ଚୁନା ଆମର ବୋଉ ଜନ୍ତୁଛନ୍ତି ମଣ୍ଡା ପିଠା ପ୍ରିପାରେସନ୍ ହେଉଛି। ତ ବହୁତ ଦିନ ପରେ ଘରକୁ ଆସିଲେ ବୋଉ କହିଲେ କି ମଣ୍ଡା ପିଠା କରିଲେ ସମସ୍ତେ ଖାଇବେ। ତ ଏପଟେ ମୁଁ ଚୁନା ପକାଉଥିଲି, ସେପଟେ ବୋଉ ଜନ୍ତୁଥିଲେ ଚୁଲିରେ। ତ ପ୍ରବଳ ଗରମ ହେଉଥିଲା, ସାଙ୍ଗ ହେଇକି କରିଦେବା ଜଲ୍ଦି ସରିଯିବ। ତ ଏପଟେ ଜନ୍ତା ଆମର ହେଇଯାଇଥିଲା, ବୋଉ ତାଙ୍କର ଏପଟେ କାଢ଼ୁଥିଲେ। ତ ସମସ୍ତେ ବହୁତ ଭଲ ପାଆନ୍ତି ଆମ ଜନ୍ତା ମଣ୍ଡା ପିଠା ବନେଇ ଖାଇବା ପାଇଁକା। ତ ଏପଟେ ସାଙ୍ଗ ହେଇକି ଆମେ ଗଢ଼ୁଥିଲୁ, ଯେହେତୁ ବୋଉ ଏକା କହିଲେ କି ଆଉ ତୁ ଗଢ଼ନି ମୁଁ କରିଦେବି, ନା ସାଙ୍ଗ ହେଇକି ଆମେ ଗଢ଼ିଦେବା ଜଲ୍ଦି ସରିଯିବ। ପ୍ରବଳ ଗରମ ଯେହେତୁ ହେଉଛି, ଆପଣ ତ ଜାଣିଥିବେ ପ୍ରବଳ ଗରମ ହେଉଛି ଓଡ଼ିଶାରେ। ତ ଏପଟେ ଆମର ବିରି ପିଠା ଆଉ ଆଳୁ ମଟର ପିଠା ଆମର ରେଡ଼ି ହେଇଥିଲା। ଏପଟେ ଦେଖିବା ପାଇଁ ପିଠା ହେଇଛି ନା ନାହିଁ। ଏପଟେ ପିଠା ଆମର ହେଇନଥିଲା, ଅଧା ଅଧି ହେଇଥିଲା, କଞ୍ଚା ଥିଲା। ତ ବୋଉ କହିଲେ ଖାଅ, ତାକୁ ଆଉ ଟିକେ କଭରଟେ ଦେଇକି ହେଇସାରିଲା ପରେ ଆଉ ସେକେଣ୍ଡ ଟାଇମ୍ ସେ ମଣ୍ଡା ପିଠା ହେଇକି ଥିଲା ଦେବା ପାଇଁ କହିଲେ। ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରି ରହିଛି। ଜୟ ଜଗନ୍ନାଥ।